ଦିବ୍ୟାଙ୍ଗ ହେଲେ ବି ସେ ଆତ୍ମନିର୍ଭର, ନିଜ ଦମ୍ଭରେ ଚଳାଉଛନ୍ତି ପରିବାର। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତ ଧୋବାବଞ୍ଚର ଗାଁର ସନ୍ନ୍ୟାସୀ ବେହେରା। ରାତି ପାହିଲେ ଟ୍ରାଇ ସାଇକେଲରେ ବାହାରି ପଡ଼ନ୍ତି ପରିବା ବିକ୍ରି କରିବା ପାଇଁ। ବଡ଼ ବଡ଼ ବ୍ୟାଗରେ କଲରା, ଫୁଲକୋବି, ବନ୍ଧାକୋବି, ବାଇଗଣ, ବିଭିନ୍ନ ପରିବା ଭର୍ତ୍ତି କରି ବେପାର କରନ୍ତି ସେ। ଟ୍ରାଇ ସାଇକେଲରେ ବସି ହାତରେ ପେଡେଲ ମାରି ଗାଁ ଗାଁ ବୁଲୁଛନ୍ତି ସେ। ଦିନ ତମାମ ରୋଜଗାର ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ସାନ ଭାଇକୁ ପାଠ ପଢ଼ାଇବା ସହ ଦୁଇ ଯାଆଁଳା ପୁଅ ପତ୍ନୀଙ୍କ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ସନ୍ନ୍ୟାସୀଙ୍କ ଜୀବନରେ ଆସିଛି ଅନେକ ଝଡ଼ଝଞ୍ଜା, ହେଲେ ସେସବୁକୁ ଖାତିର ନ କରି ସେ ଆଗକୁ ବଢ଼ି ଚାଲିଛନ୍ତି। ପାଞ୍ଚ ବର୍ଷ ହେଲା ଅଜା ବାପାରେ ମାମୁଁରେ ଖାଇକି ବଇଥିଲି, ଆଉ ଯେତେବେଳେ ମୁଁ ଜାଣିବା ଶୁଣିବା ହେଲା ତା ରାତିରେ ବୁଦ୍ଧି ବାଟ ବୁଝିଲା, ଆଉ ପନିପରିବା ବେପାର କଲି। ଆଉ ଆଉ ଭାଇ ପାଠ ପଢୁଛି, ଆଉ ଘରେ ଅଛି, ବିଲବାଡ଼ି କିଛି ନାହିଁ, ଆଉ ଏମିତି କଷ୍ଟରେ ଚଳୁଛି। ଆଉ ଘରେ ଭାଇ ରହୁଛନ୍ତି, ଆଉ ଆମର ସ୍ତ୍ରୀ ରହୁଛନ୍ତି, ପୁଅ ଦୁଇଟା ରହୁଛନ୍ତି, ଆଉ ଆମ ଗାଡ଼ି ଗୋଟେ ହେଇଥିଲା, ତିନି ଚକିଆ ଗାଡ଼ି ହେଇଥିଲା ଆଜ୍ଞା। ଗାଡି ଲୋକ ମିଳିଲାଣି, ଗାଡି ମତେ ଗୋଟେ ମିଳିଥିଲେ ଭଲ ହୁଅନ୍ତା, ଗୋଟେ ବେପାର ବାଡ଼ି ଅଧିକ ଟିକେ କରିଦିଅ। ସକାଳୁ 4ଟା ରାତିରୁ ଉଠିକିରି ଯାଉ, ଯଦି ଆଇଲା ବେଳକୁ କୋଉଦିନ 12ଟା, କୋଉଦିନ ଘଣ୍ଟେ, କୋଉଦିନ 2ଟା ହେଇଯାଉଛି। ସେତିକି ଆଣିଲେ ସାନ ଭାଇ ଗୋଟେ ଅଛି ତାଙ୍କର, ଆଉ ମୋ ପିଲାମାନେ ମୁଁ କିରି ଚଳୁଛୁ। ଚାଉଳ 35 କିଲୋ ମିଳୁଛି, ଆଉ ଯୋଉ ଟଙ୍କା 700 ମିଳୁଛି କି ସେତିକି ଆଜ୍ଞା ହଁ କି। ଜନ୍ମ ହେବାର କିଛି ମାସ ପରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ହରାଇଲେ ସନ୍ନ୍ୟାସୀ। ପୁଅ ଦିବ୍ୟାଙ୍ଗ ଥିବା ଜାଣି ନିଷ୍ଠୁର ହୋଇଗଲେ ବାପା, ମାଆଙ୍କୁ ଘରୁ ତଡ଼ିଦେଲେ। ଦୁଇ ପିଲାଙ୍କୁ ଧରି ବାପ ଘରେ ଆସି ରହିଲେ ମା। ମୂଲ କାମ କରି ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳାଉଥିଲେ। 5 ବର୍ଷ ହେଲା ମା ଆରପାରିକୁ ଚାଲିଗଲା ପରେ ଘରର ବୋଝ ମୁଣ୍ଡାଇଛି ସନ୍ନ୍ୟାସୀ। ସରକାର ଖଣ୍ଡେ ତିନି ଚକିଆ ଗାଡ଼ିର ସୁବିଧା କରିଲେ ଆଗକୁ ଆହୁରି ଭଲ ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି ସନ୍ନ୍ୟାସୀ। ମାନେ ଦିବ୍ୟାଙ୍ଗ ହେଇ ମଧ୍ୟ ସେ କେମିତି ତାଙ୍କର ସାହସିକତାର ସହିତ ସେ ରୋଜଗାର କରିଛନ୍ତି, ଦିନ 11ଟା 12ଟା ପର୍ଯ୍ୟନ୍ତ ଭାଇଙ୍କୁ ପାଠ ପଢ଼ଉଛନ୍ତି, ଏମିତି ତାଙ୍କର ପରିବାର ମଧ୍ୟ ପୋଷଣ କରିଛନ୍ତି। ଏହା ଦେଖି ଆମ ଦେଇ ମଧ୍ୟ ଗୋଟେ ସାହସ ଆସୁଛି ଯେ ଆମେ ମଧ୍ୟ ତାଙ୍କୁ ଦେଇ କିଛି ସାହାଯ୍ୟ କରିବା। ସେ ବହୁତ କଷ୍ଟରେ ପେଟ୍ରୋଲ ମାଗି ନଉଛି, ତିନି ଜାଗା ସାଇଲେ ଆଉ ତିନି ଜାଗା ସାଇଲେ ସେ ପେଟ୍ରୋଲ ମାଗି ନଉଛି, ବହୁତ କଷ୍ଟରେ ଆସୁଛି, ଆଇଠା ଆସି ଘଣ୍ଟେ 2ଟା ହେଉଛି, ଆଉ ତାର କଷ୍ଟ ବହୁତ ଦୁଃଖ ଲାଗୁଛି ଦେଖିଲେ। ଆଉ ତାକୁ ଗୋଟେ ଲୋନ୍ ଫୁନ୍ ଦେଇଥିଲେ ଭଲ, ସରକାର ତରଫରୁ ଭଲ ହୁଅନ୍ତା। ଆଉ ସନ୍ନ୍ୟାସୀଙ୍କ ଗୃହସ୍ଥ ଜୀବନ ଖୁବ କଷ୍ଟଦାୟକ, ସେ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ରାତି ପାଇଲେ କସରତ ଆରମ୍ଭ ହୋଇଯାଏ। ଟ୍ରାଇସାଇକେଲ ଧରି ଗାଁରୁ ଗାଁ ବୁଲି ପରିବା ବ୍ୟବସାୟ କରନ୍ତି ଏବଂ ସେଥିରେ ପ୍ରତିପୋଷଣ କରନ୍ତି। ଏବେ ସେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।